ତ ସୁଭଦ୍ରା ଯୋଜନାର 17 ତାରିଖ କିସ୍ତି ମିଳିବାକୁ ଯାଉଛି। ଆପଣମାନେ ଅନେକ ଏମିତି ମହିଳାମାନେ ଅଛନ୍ତି ସେମାନଙ୍କର ଯାହାକି ଏକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ତ ଡିବିଟି ଲିଙ୍କ ଯଦି ନଥିବ ଆପଣମାନଙ୍କୁ ପଇସା କଲ୍ କରିବାକୁ ପଡ଼ିବ। ଆପଣ ତ ଅନେକ ଗାଁରେ ବା ମହିଳାମାନେ ଅଛନ୍ତି ସେମାନେ ଜାଣିନାହାନ୍ତି ଡିବିଟି ଲିଙ୍କ କ'ଣ, ତ ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ଦେବି। ଆଉ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେହେତୁ ଆଜି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ତ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଅଲରେଡ଼ି ଦେଖିସାରିବେ ନ୍ୟୁଜ୍ରେ। ତ ମୋର ଟିକେ ଲେଟ୍ ହେଇଗଲା, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ସମୟ ଲେଟ୍ରେ ଭିଡ଼ିଓ ପକାଉଛି ବା ପକାଉଛି। ତ ଆପଣମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଦେଖନ୍ତୁ 50 ଲକ୍ଷ ଯେଉଁ ବା ଆଜିକା ଡେଟ୍ ପର୍ଯ୍ୟନ୍ତ 50 ଲକ୍ଷ ଯେଉଁ ଅଛନ୍ତି ମହିଳାମାନେ, ତ ସେଥିରେ ବା ସୁଭଦ୍ରା ଯୋଜନାରେ ଆପଣମାନେ ଅନଲାଇନ୍ କରିସାରିଲେଣି। ତ ଦେଖନ୍ତୁ ଯେତେବେଳେ OTP ଆପଣମାନଙ୍କର ଭୁଲ ଥିଲା, କ'ଣ ଆପଣମାନେ ଭାବିଥିବେ ମୋର ତ ସକ୍ସେସ୍ ହେଇନି, ଆମର OTP ଯାଇନି, ଆମର ପେଣ୍ଡିଂରେ ଥିଲା, ଆପଣମାନଙ୍କର ସକ୍ସେସ୍ ହେଇଛି କି ନାହିଁ। ଦେଖନ୍ତୁ ମୁଁ ଯେତେବେଳେ 10 ତାରିଖରେ ଅନଲାଇନ୍ ଆପ୍ଲାଏ କରିଥିଲି, କିଛି ମହିଳାମାନଙ୍କର ଅଛନ୍ତି ଆମ ଗାଁ ପାଖାପାଖି, ତ ସେମାନଙ୍କର ଆଜି ମୁଁ ଷ୍ଟାଟସ୍ ଚେକ୍ କଲି, ତ ଗଲାକାଲି ମଧ୍ୟ ଚେକ୍ କରିଥିଲି 9ଟା ପୂର୍ବରୁ, କାରଣ 9ଟା ପରେ ମୋତେ ଷ୍ଟାଟସ୍ ଅପଡ଼େଟ୍ ଆସୁନି, ତ ସାଇଟ୍ ମଧ୍ୟ ଖୋଲୁନାହିଁ। ତ ଆଜି ମଧ୍ୟ ମୁଁ ଚେକ୍ କରିଛି, କିଛି 50% ମହିଳା ଅଛନ୍ତି ସେମାନଙ୍କର ଆପ୍ରୁଭାଲ୍ ହେଇଯାଇଛି। ତ କହିବାକୁ ଗଲେ ଆପଣମାନଙ୍କର ଯଦି ଆପ୍ରୁଭାଲ୍ ହେଇନଥିବ, ଆପଣମାନେ ପେଣ୍ଡିଂ ଥିବ, ଯେହେତୁ ଆପଣମାନଙ୍କର ଆହୁରି ଗୋଟେ ଦିନ ସମୟ ଅଛି, ତ ନିଶ୍ଚିତ ଭାବରେ ପ୍ରଭାତୀ ମହିଳା ଯାହା ଉପମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, ଯେହେତୁ ଯେଉଁ 15 ତାରିଖ ସୁଦ୍ଧା ଯେତିକି ମହିଳାମାନେ ଓଡ଼ିଶାରେ ଅଛନ୍ତି ଯଦି ପଞ୍ଜୀକରଣ କରିଥିବେ, ସେମାନଙ୍କୁ 17 ତାରିଖ ଦିନ ପ୍ରଥମ କିସ୍ତି ମିଳିବ। 17 ତାରିଖ ପରେ ମଧ୍ୟ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଆପଣମାନେ ଏଇଟା ଲାଷ୍ଟ ଡେଟ୍ କିଛି ନାହିଁ। ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ସମସ୍ୟା ହେଇଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି ଯେତେ ଦୂର ମୋ ପାଖରେ ଅପଡ଼େଟ୍ ଅଛି, କାରଣ ସେମାନଙ୍କ ପାଖରେ ଫର୍ମଟିଏ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଯଦି ବାହାରେ ଯେଉଁମାନେ ଅଛନ୍ତି ସେମାନେ ଆସିବେ, ତ ଆସିକି ଅନଲାଇନ୍ କଲେ ଆପଣମାନଙ୍କୁ ଏଥିରେ ବେନିଫିଟ୍ ପାଇବେ। ତା ଦ୍ୱିତୀୟ କଥା ରହିଲା କ'ଣ, ଯେଉଁ ଡିବିଟି ଲିଙ୍କ ନାହିଁ ଯେଉଁ ଗାଁରେ ମହିଳାମାନେ ଅଛନ୍ତି, ଆପଣମାନେ ଭାବୁଥିବେ ମୋର 17 ତାରିଖ ଯଦି ପଇସା ନ ଆସିଲା, ତେବେ ଆପଣମାନେ ଜାଣିଦେବେ ଯେ ଆପଣମାନଙ୍କର ଯଦି କିଛି ରିଜେକ୍ଟ ହୁଏ, ଆପଣମାନଙ୍କୁ ମୁଁ କହିଦେବି ରିଜେକ୍ଟ ହେଲେ ଆମର ଯଦି ପ୍ରୋସେସ୍ ଆସିବ ରିଜେକ୍ଟ ଭିଡ଼ିଓ, ରିଜେକ୍ଟ ଯଦି ଆପଣମାନଙ୍କର ଫର୍ମ ହେଇଯିବ, ତ କେମିତି ରିଜେକ୍ଟ ହେଲା ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି, ତାର ଭିଡ଼ିଓ ମୁଁ 15 ତାରିଖ 16 ତାରିଖ ବା 17 ତାରିଖରେ ମୁଁ ନେଇଆସିବି। କିନ୍ତୁ ଆପଣମାନଙ୍କର ଯଦି ରିଜେକ୍ଟ ହେଇନଥିବ, ଆପଣମାନେ ଭାବିନେବେ ଯେ ଆପଣମାନଙ୍କର ପଇସା ଆସିଛି, କିନ୍ତୁ ଆପଣମାନଙ୍କର ଯେଉଁ ଡିବିଟି ଲିଙ୍କ ନଥିବା ଦ୍ୱାରା ଆପଣମାନଙ୍କର ପଇସାଟି ପେଣ୍ଡିଂ ରହିଛି, ତାକୁ କେମିତି କ୍ଲିୟର କରିବେ। ଯେହେତୁ ଡିବିଟିରେ ଆପଣମାନଙ୍କର 2-3ଟି ଏକାଉଣ୍ଟ ଥିବ, ଯଦି NPCIରେ ଚେକ୍ କଲାବେଳେ ଆପଣମାନଙ୍କର ଯଦି SBIର ଡିସେବଲ୍ ଫୋନ୍ ଲେଖିଥିବ ବା ଡିବିଟି, ତେବେ ଆପଣମାନେ ଜାଣିନେବେ ଯେ ସେଇ ବ୍ୟାଙ୍କକୁ ଯିବେ, ଆପଣମାନେ ଆଧାର ସିଟିଂ ମେଞ୍ଜର ସହିତ ଯିବେ, ସେଠି NPCI ଗୋଟେ ଫର୍ମ ଭରିବେ, ଆପଣମାନେ ଯାଇକି ସେଠି ଯେଉଁ ଆଧାର ସିଟିଂ ଦେଇକି ଆପଣମାନେ ଆଧାର ଜେରକ୍ସ କପି ଦେଇକି ଆପଣମାନେ ଏକାଉଣ୍ଟଟି ଠିକ୍ କରିପାରିବେ। ନହେଲେ ଆପଣମାନଙ୍କୁ ସୁବିଧା ହେବ ଗୋଟିଏ କାମ କ'ଣ ନା, ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଏକାଉଣ୍ଟ ଖୋଲିଦେଲେ ତାହା ତୁରନ୍ତ ସମାଧାନ ହୋଇଯିବ, ଆପଣମାନଙ୍କ ଲାଇଫ୍ ଟାଇମ୍ କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଡିବିଟି ମାଧ୍ୟମରେ, ତେବେ ବୁଝିପାରିଲେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ବହୁତ ଭଲ ଖୁସି ଖବର ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନେ 17 ତାରିଖ ଦିନ ପଇସା ପାଉଛନ୍ତି, ତ ଅନେକ ମହିଳାମାନେ ଏଥିରେ ସାମିଲ ହେଉଛନ୍ତି ସୁଭଦ୍ରା ଯୋଜନାରେ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ଆଜି ଯାଇକି ଆପ୍ଲାଏ କରିଦିଅନ୍ତୁ, ଫିଙ୍ଗରପ୍ରିଣ୍ଟ ଦେଇଦେବେ। ଯଦି ଫିଙ୍ଗରପ୍ରିଣ୍ଟ କାମ ନ କଲା, ତେବେ ଯେଉଁ ଗାଁରେ ମହିଳାମାନେ ଅଛନ୍ତି ଅନେକ ଫିଙ୍ଗରପ୍ରିଣ୍ଟ କାମ କରୁନି, କାରଣ ସେମାନେ କାମଦାମ କରିକି ଯେଉଁ ଫିଙ୍ଗର ଯେଉଁ ରହିଛି ମାର୍କ ଗୁଡ଼ାକ ଯେଉଁ ଗାର ରହିଛି ସେଥିରେ ମଧ୍ୟ ତା'ର କମିଯାଉଛି, ତ ସେଥିପାଇଁ ଫିଙ୍ଗରପ୍ରିଣ୍ଟ ହେଉନି। ତ ଆପଣମାନେ ବ୍ୟସ୍ତ ହେବେନି, ମଧ୍ୟ ଆଇସି କାର୍ଡ଼ ଦେଇକି ଆପଣମାନେ ନିଜର ଯେଉଁ ସୁଭଦ୍ରା ପୋର୍ଟାଲ ଆପଣମାନେ ଅନଲାଇନ୍ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଅପଡ଼େଟ୍ ଭଲ ଲାଗିଲା, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଆପଣମାନଙ୍କର ଡିବିଟି ଲିଙ୍କ ଚେକ୍ କଲା ପରେ ଆପଣମାନଙ୍କର କ'ଣ ସବୁ କରୁଛି, ଯେଉଁମାନଙ୍କର ଡିବିଟି ଲିଙ୍କ ଥିବ ସେଇମାନଙ୍କର 17 ତାରିଖ ଦିନ ପଇସା ଆକାଉଣ୍ଟକୁ ଆସିବ, ଯେଉଁମାନଙ୍କର ଡିବିଟି ଲିଙ୍କ ନଥିବ 17 ତାରିଖ ପଇସା ଆପଣମାନେ ଯଦି ଅପଡ଼େଟ୍ କରନ୍ତି ଡିବିଟି ଲିଙ୍କ ବା ଯେଉଁ ଆକାଉଣ୍ଟରେ ଆପଣମାନେ ଯାଇକି ଡିବିଟି ଲିଙ୍କ କରିପାରିବେ ବା ଆଧାର ସେଟିଂ କରିପାରିବେ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ତ ଯଦି ଆପଣମାନେ ଡିବିଟି ଲିଙ୍କ କରିପାରିବେ, ତେବେ ଆପଣମାନେ 17 ତାରିଖ ଯଦି ଡିବିଟି ଲିଙ୍କ ଥିବ, ତେବେ ଆପଣମାନେ 17 ତାରିଖ ପଇସା ମିଳିବ। ଯେଉଁମାନଙ୍କର 17 ତାରିଖ ପଇସା ଆସିବନି, ତେବେ ଆପଣମାନେ ଜାଣିନେବେ ଯେ ଆପଣମାନଙ୍କର ଡିବିଟି ଲିଙ୍କ ଠିକ୍ ନାହିଁ, ତେବେ ଆପଣମାନେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇ ଆପଣମାନଙ୍କର ଡିବିଟିକୁ ଆପଣମାନେ ଏନାବେଲ କରିପାରିବେ, ମେଞ୍ଜରଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ, ସେଠି ଆପଣମାନେ ଗୋଟେ ଫର୍ମ ଭରିକି ଆପଣମାନେ ଏନାବେଲ କରିପାରିବେ, NPCI ବା ଡିବିଟି ଲିଙ୍କ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ତେବେ ଆପଣମାନେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, କାରଣ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଅଛି, ସବୁବେଳେ ସାଥି ରହିଛି। ଯେଉଁମାନଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମୋତେ କମ୍ୟୁନିଟି ପୋଷ୍ଟରେ ମୁଁ ମଧ୍ୟ 2 ଥର ଅପଡ଼େଟ୍ କରିସାରିଲିଣି। ତ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପାୟ ବତେଇଦେବି, ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ଥାଏ ତେବେ ଆପଣମାନଙ୍କୁ ମୁଁ ବତେଇଦେବି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେବଳ ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ଯଦି ମୋତେ କଲ୍ କରନ୍ତି, କେବଳ ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ମୋତେ କଲ୍ ପଚାରିବେ, ବାକି ସୁଭଦ୍ରା ଯୋଜନା ଟ୍ରେନିଂ ଗଲା ପରେ ଆପଣମାନେ ଅଲଗା ବିଷୟରେ ମୋତେ ପଚାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଜୟ ଜଗନ୍ନାଥ।